ଖୋର୍ଦ୍ଧାରୁ ଏଲ୍ଇଡି ଟିଭି ବୋଝେଇ ପିକଅପ୍ ଭ୍ୟାନ୍ ଲୁଟ୍ NH57ର ବାଘମାରୀ କଲେଜ ନିକଟରୁ ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଓହ୍ଲାଇ ଏଲ୍ଇଡି ଟିଭି ବୋଝେଇ ପିକଅପ୍ ଭ୍ୟାନ୍ ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ପିକଅପ୍ ଭ୍ୟାନ୍ରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟରେ ଏଲ୍ଇଡି ଟିଭି ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଅଧା ରାତିରେ ରାଜରାସ୍ତାରୁ ଏ ଲୁଟ୍ ହୋଇଛି, କେତେ ଜଣ ଦୁର୍ବୃତ୍ତ ଏଭଳି ଲୁଟ୍ କରିଛନ୍ତି, ଏ ବାବଦରେ କ'ଣ ସୂଚନା ଏବଂ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କିଭଳି କରୁଛି? ଉଦିତ, ଦେଖନ୍ତୁ, କାଲି ରାତିର ଏ ଘଟଣା ଯାହା ଖବର ମିଳୁଛି, ଅଭିଯୋଗ ହେଇଛି ବାଘମାରୀ ଥାନାରେ। ବାଘମାରୀ ଯୋଉଟା ରହିଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57 ନମ୍ବର ଜାତୀୟ ରାଜପଥ, ସେଇ ବାଘମାରୀର ଥାନା ଠାରୁ ଟିକିଏ ଦୂର ଯୋଉ ମହିଳା ମହାବିଦ୍ୟାଳୟ ରହିଛି, ବାଘମାରୀ ମହିଳା ମହାବିଦ୍ୟାଳୟ, ତାରି ସାମ୍ନାରେ ଯେତେବେଳେ ଏଲ୍ଇଡି ବୋଝେଇ ବଡ ବଡ ଟିଭି ଯୋଉ ଏଲ୍ଇଡିର ଡିସପ୍ଲେ ସ୍କ୍ରିନ୍ ରହୁଛି, ତାର ବୋଝେଇ ଥିବା ଗାଡିଟି ପିକଅପ୍ ଭ୍ୟାନ୍ଟି ସେବେ ଦେଇ ଯାଉଥିଲା। ହଠାତ୍ ଗୋଟେ କାର୍ରେ କିଛି ଦୁର୍ବୃତ୍ତ ଆସିକିରି ଗାଡି ଆଗରେ ଲଗେଇଥିଲେ, କାର୍କୁ ଲଗେଇଥିଲେ ଏବଂ ଗାଡିକି ମଧ୍ୟ ଅଟକେଇଥିଲେ। ଗାଡି ଅଟକେଇବା ପରେ ତାକୁ ଡ୍ରାଇଭରକୁ ଭୟଭୀତ କରିବା ସହିତ ସେ ଗାଡିରେ ଥିବା ସମସ୍ତ ଏଲ୍ଇଡି ଟିଭି ଏବଂ ଗାଡି ଉଭୟକୁ ସେମାନେ ଲୁଟ୍ କରି ନେଇଯାଇଥିଲେ। ଯୋଉ ଦୁର୍ବୃତ୍ତମାନେ ଥିଲେ ପ୍ରାୟ 4ରୁ ଅଧିକ ସେମାନେ ଥିଲେ, ତେଣୁ 2 ଜଣ ଡ୍ରାଇଭର କାର୍ ଚଲେଇଥିଲେ 2 ଜଣ ଏବଂ ଅନ୍ୟ 2 ଜଣ ଏଲ୍ଇଡି ଗାଡିରେ ବସିକିରି ଗାଡିଟିକୁ ଲୁଟ୍ କରି ନେଇଥିବା କଥା କୁହାଯାଉଛି। ତେବେ ପୋଲିସ ବର୍ତ୍ତମାନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। କାଲି ରାତିରେ ବିଭିନ୍ନ ଯେତେବେଳେ ଅଭିଯୋଗ ପାଇଲା ପୋଲିସ, ସାଙ୍ଗେ ସାଙ୍ଗେ ବିଭିନ୍ନ ଥାନାକୁ ମଧ୍ୟ ଖବର ଦିଆଯାଇଛି ଏବଂ ଗାଡିକୁ ଟ୍ରେସ୍ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗାଡିର କୌଣସି ପତ୍ତା ମିଳିନାହିଁ। କାରଣ ସେମାନେ ଯାହା ଜଣାପଡୁଛି ପେସାଦାର ଅପରାଧୀ ଏବଂ ଜାତୀୟ ରାଜପଥରେ ଏହିଭଳି ଭାବେ ଲୁଟ୍ ବିଭିନ୍ନ ସମୟରେ କରିଥାନ୍ତି ଯାହା ଖବର ରହୁଛି, ତେଣୁ ପୋଲିସ ତଥାପି କହୁଛି ଯେ ଖୁବ୍ ଶୀଘ୍ର ସେମାନେ ଗିରଫ କରିବେ ଏବଂ ଜିନିଷ ଉଦ୍ଧାର କରିବେ ବୋଲି। ବଳରାମ, ଏ ଗାଡି ଯୋଉ ପିକଅପ୍ରେ ବୋଝେଇ ଯାଉଥିଲା ଏଲ୍ଇଡି, ଏ ଗାଡି କେଉଁଠୁ କେଉଁଠିକି ଯାଉଥିଲା? ଦେଖନ୍ତୁ, ଏ ସମ୍ପର୍କରେ ଆମେ ବର୍ତ୍ତମାନ ଯେହେତୁ ପୋଲିସ ବି ବ୍ୟସ୍ତ ରହିଛି ଏବଂ ତାଙ୍କୁ ଯୋଉମାନେ ଡ୍ରାଇଭର ଅଛନ୍ତି ଜଣେ ତାଙ୍କୁ ଧରି ମଧ୍ୟ ବିଭିନ୍ନ ଆଡେ ବୁଲୁଛି, ତେଣୁ ଗାଡିଟି ନୟାଗଡ଼ ପଟୁ ଆସୁଥିବା କଥା କୁହାଯାଉଛି। ତେଣୁ ସେ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରୁ ବାହାରିଥିଲା ଏବଂ ଏ ସମ୍ପର୍କରେ କାହା ପାଖରେ କିଛି ଖବର ଥିଲା କି କିମ୍ବା ଗାଡିକୁ ସେମାନେ ଆଗରୁ ପିଛା କରୁଥିଲେ କି କ'ଣ, ଏ ସମ୍ପର୍କରେ ଜଣାପଡ଼ିନି। ତେବେ ପୋଲିସ ଆଉ କିଛି ସମୟରେ ସ୍ପଷ୍ଟ କରିବ, କାରଣ ଗାଡିଟି ଯେହେତୁ ଯାଇଛି ଏବଂ ସେଥିରେ ଏଲ୍ଇଡି ବୋଝେଇକି ରହିଛି, ତେଣୁ ତାକୁ ହଠାତ୍ ରାସ୍ତା ଉପରୁ ଗାୟବ କରିବା ବା ଏତେ ବଡ ବଡ ଏଲ୍ଇଡି ଯେହେତୁ ରହିଛି, ଟିଭି ଗୁଡିକ ରହିଛି, ତାକୁ ଲୁଚେଇ ଦେବା ତ ସମ୍ଭବ ନୁହେଁ। ତେଣୁ ପୋଲିସ ପ୍ରାଥମିକତା ଦେଇଛି ଯେ ଗାଡିକୁ ଯଦି ଫଲୋ କରାଯାଏ, ବିଭିନ୍ନ ଥାନାକୁ ଯଦି ଠିକ୍ ରୂପେ ସୂଚନା ଦେଇକି ତାକୁ ଫଲୋ କରାଯାଏ। ବଳରାମ, ଆପଣଙ୍କର ସୂଚନା ପାଇଁ ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।